ଦେବିକାଙ୍କ ଆଖିରେ ଲୁହ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦେବିକା ଅରୁନ୍ଧତୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଜେଜେମା, ନେଇଯାରେ ମେଘ ମତେ, ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଧାରାବାହିକରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ପାର୍ଶ୍ୱ ଚରିତ୍ରରେ ମଧ୍ୟ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳେ। ଆଉ ସବୁ ଚରିତ୍ରରେ ସେ ନିଜକୁ ବେଶ ଖାପ ଖୁଆଇ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥାନ୍ତି। ସେ ଲିଡ୍ ଆକ୍ଟ୍ରେସ୍ ହେଉ କିମ୍ବା ଭଉଣୀ ଚରିତ୍ର କିମ୍ବା ଭାଉଜ ଚରିତ୍ରରେ ମଧ୍ୟ ସେ ନିଜକୁ ଖୁବ୍ ସୁନ୍ଦର ଭାବରେ ଖାପ ଖୁଆଇଥାନ୍ତି। ଚରିତ୍ରର ସମୟ କେତେ ରହିବ, ତାହା ଛୋଟ ଚରିତ୍ର କି ବଡ଼ ଚରିତ୍ର, ଏନେଇ କିଛି ବି କେବେ ଭାବନା ରଖନ୍ତି ନାହିଁ ଦେବିକା ଅରୁନ୍ଧତୀ। ସବୁବେଳେ କାମ କରିବାକୁ ଭଲ ପାଆନ୍ତି ଓ ଜଣେ ଆକ୍ଟ୍ରେସ୍ ହିସାବରେ ସେ ସବୁ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ନିଭାଇଥାନ୍ତି। ତେବେ ସୁନ୍ଦରୀ ଅରୁନ୍ଧତୀଙ୍କର ହସକୁ ସମସ୍ତେ ବେଶ୍ ପସନ୍ଦ କରନ୍ତି। ତା ସହିତ ସେ ଜଣେ ମିଷ୍ଟଭାଷୀ ମଧ୍ୟ। ସମସ୍ତଙ୍କ ସହିତ ଅତି ସୁନ୍ଦର ଓ ସରଳ ଭାବରେ କଥା ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ଭିତରେ ଦେବିକାଙ୍କ ମନରେ ଗୋଟିଏ ଦୁଃଖ, ତାଙ୍କ ମା ଛାଡ଼ି ଚାଲିଯିବାର ଦୁଃଖ। ଅର୍ଥାତ୍ ତାଙ୍କ ମା, ଯିଏକି ମଧ୍ୟ ଜଣେ ଅଭିନେତ୍ରୀ ଥିଲେ, ତେବେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ଦେବିକା ଖୁବ୍ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତଥାପି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଥିଲେ ଓ ନିଜ ସାନ ଭଉଣୀଙ୍କର ପ୍ରଥମେ ବିବାହ କରିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ଶେଷ ହୋଇସାରିଛି ଓ ଆଗକୁ ସେ ବିବାହ କରିବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ତାଙ୍କ ବିବାହ ହେବ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏତିକି ବେଳେ କୁହାଯାଉଛି ଯେ ଏତେ ସବୁ ଖୁସିର ଦିନରେ ତାଙ୍କ ମା ଯଦି ଥାନ୍ତେ, ତେବେ ତାଙ୍କୁ ବେଶୀ ଭଲ ଲାଗିଥାନ୍ତା। ଯେହେତୁ ତାଙ୍କ ମା ତାଙ୍କ ପାଖରେ ଆଉ ନାହାନ୍ତି, ତେଣୁ ଏହା ହିଁ ତାଙ୍କ ଜୀବନର ଖୁବ୍ ଦୁଃଖର ଦିନ। ଏମିତିରେ ବି ଅନେକ ସମୟରେ ନିଜ ମାଙ୍କୁ ମନେ ପକାଇ କାନ୍ଦନ୍ତି ଦେବିକା ଅରୁନ୍ଧତୀ। ତେବେ ମନକୁ ଆଉ କେତେ ବା ବୁଝାଇବେ? ମା ପରା ସେ, ମନେ କ'ଣ ପଡ଼ିବ, ମନରେ ଏତେ ରହିଛନ୍ତି ସେ। ତେବେ ବାହାଘରରେ ତାଙ୍କ ମା ଥିଲେ ବେଶ ଖୁସି ହୋଇଥାନ୍ତେ। ଯେହେତୁ ଏବେ ସେ ନାହାନ୍ତି, ତେଣୁ ଦେବିକା ଏନେଇ ଖୁବ୍ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଏସବୁ କଥା କହି ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଦୁଃଖ ପ୍ରକାଶ କରୁଛନ୍ତି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଦେବିକାଙ୍କୁ ପ୍ରଭୁ ସାହସ ଦିଅନ୍ତୁ ଓ ଆଗକୁ ବଢ଼ିବା ପାଇଁ ପଥ ଦେଖାନ୍ତୁ, ଆଉ ସବୁବେଳେ ସେ ଭଲରେ ଏବଂ ହସ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।